ଫାଟିଛେ ଆବାସ ଯୋଜନା। ଆଜିକାଲି କହି କହି ଦିନ ଗଡ଼ଉଛେ ପ୍ରଶାସନ। ଘର ଲାଗି ହଇରାଣ ହିତାଧିକାରୀ କେନ ରହୁଛେ ଭୁଲ। ଗରିବ କୁସହା ପାଇଖାନା ଘର ଟିକେ ଦେଖୁନି ଘରକେ। ଇ ଘର ହେଉଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁ ଟିକେ ଲାଲ ବନ୍ଦୀ ଛରକର। ଇ ଛୋଟ କୁଡ଼ିଆ ଘରେ ପୁରା ପରିବାର ରହୁଥିବାର ବେଲକେ ପାଇଖାନା ଘରେ ଘରର ସବୁ ସାମାନ ପତର ରଖିଛନ୍। ତମକୁ ଘର ମିଳିଛେ, ପୁରୁଣା ଘର ଭାଙ୍ଗି ଦିଅ କହିଲେ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆର୍ ତାଙ୍କର କଥାକେ ସତ୍ ମାନିକରି ହିତାଧିକାରୀ ଘର ଭାଙ୍ଗିଦେଲେ। ହେଲେ ଘଟଣାକେ ବର୍ଷେ ପୁରିଗଲା ପଛେ ଘର ଆଇବାର ନା ନେଇ ନେବାର। ଘରଟେ ଲାଗି ପଞ୍ଚାୟତ ଅଫିସ ନର୍ଦି ନର୍ଦି ହଇରାଣ ହେଇଗଲେ ନ ଟିକେ ଲାଲ। ସେସ୍କେ ବାଧ୍ୟ ହେଇକି ଝାଇଟ ମାଇଟ କୁଡ଼ିଆ ଘରେ ପୁରା ପରିବାର ରହୁଛନ୍। ଆମେ ଲେଟିନ୍ କ୍ୱାର୍ଟର ବସା କରୁଛୁ ଆଜ୍ଞା, ଏନକେ ପାଞ୍ଚ ପରିବାର ମେପିଲା ଏନକେ। ଆରୁ ବର୍ଷା ହେଉଛେ ଏନକେ, ଆମର ଗାଁରେ ଅଧିକା ବର୍ଷା ହେଉଛେ। ଆଉ ଏନକେ ପଇସା ପତ୍ର ୱାର୍କଟର ବି ଦେବାରନି, କିଛି କହିବାର ୱାର୍କଟର ଲାଗି ପଇସା ପତ୍ର ମାଗୁଛ। ସେନକେ ଆମର ହାତ ପଇସା ପତ୍ର ନେଇ ନା, ଆରୁ କେନ ପଇସା ଦେଇପାରମୁ ବୋଲିକରି ଆମେ ତୁମ ପରିଚୁ ନା ଆଜ୍ଞା। ଆରୁ କାଁ କରିପାରମୁ ତା ଏନକେ। ଆରୁ ଇଏ ଆଜ୍ଞା ଆସିଲେ ତୁମ ଘର ଆସିଛେ, ତୁମ ଘର ତୁଡ଼ ଏମିତି ବେଲ ଇଟା ଗଦା ହାଁ ବେଲେ ଦୁଇ ଥର ତିନି ଥର ଆସିଲେ ଆଜ୍ଞା ମାନେ ଯେ ଆମେ ନି ଉଦ୍ରୁ ଆଜ୍ଞା, ଆମେ ୱାର୍କ ଅର୍ଡ଼ର ନି ପାଇବାର ବେଲାକେ ତୁମର ୱାର୍କ ଅର୍ଡ଼ର ତ ଇହା ହାତେ ଛିନ୍ବ ନା, ତୁମେ ଉଦ୍ରା ହାଁ ବେଲ ଇଟ ବେଲାକେ ଆମେ ଆନୁ ସବୁ ମହାଜନ ମାନକେ ମାଗନୁ। ଆରୁ ଉଦ୍ରା ଉଦ୍ରି କନୁ, ସିରମେଟ୍ ଆନୁ, ବେଲ ଆନ୍ମୁ, ଯେତ୍କି ପାରିଲା ହେତ୍କି ବନେଇ ଦେନୁ ମାଗି କରି ମହାଜନ ମାନକେ। ଆରୁ ଏଜ୍ ଆସ୍ବା କେଲ୍ ଆସ୍ବା ୱାର୍କ ଅର୍ଡ଼ର ବୋଲୁଛନ୍, କେବେ ନି ଆସ୍ବାନ। ଆଗକେ ବର୍ଷା ଆଉଥିବାର ଲାଗି ଇ ଗୋଟେ ଘରେ କେନ୍ତା ରହିବେ ପୁରା ପରିବାର ସେ ଚିନ୍ତା ନେ। ଘର ଲାଗି ପଞ୍ଚାୟତ ଅଫିସ ଗଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ମାଗୁଥିବାର ଅଭିଯୋଗ କରିଛନ୍ ଟିକେଲାଲ। କୁଲି ମଜୁରୀ କଲେ ଚଲୁଥିବାର ପରିବାର କେ କେବେ ଘର ମିଳିବା ପ୍ରଶ୍ନ କରିଛନ୍ ପାଖ ପଡ଼ୋଶୀ। ତାକେ ଇଏ ଆସିଲା ଘର ଉଧରା ହେବ ବୋଲି କହିଲା, ଘର ଉଧରେଇ ଦେଲେ, ଉଧରେଇ ଦେଇକରି ଆଜ୍ଞା ମାନେ ରହୁଛନ୍ ଏବେ ଲେଟ୍ରିନ୍ରେ, ବୁଝିଲେ କି ନାଇଁ। ଇମାନେ ବର୍ଷା ପାଣି ଡେଲି ଗଣ୍ଡାବାରିରେ ବର୍ଷା ହେଲାବାରି ହେଉଛେ, ଇମାନେ ବର୍ଷା ପାଣିରେ କେନ୍ ନ ରହେବେ। ଫେର୍ ଆଜିକାଲି ବର୍ଷା ପାଣିରେ ସାପଗମର କଥା, ସାପଗନ ଆନା ଜାନା କରୁଛେ। କାଲି ଗୋଟେ ଆମ ଘର ପାଖର କାଲି ଗୋଟେ ସାପ ଗୋଟେ ଇଆଡ଼ୁ କ୍ରସ୍ କଲା, ବୁଝିଲେ କି ନାଇଁ। ସେ ପାଖେ ଆଉ ଇମାନେ ଲେଟ୍ରିନ୍ରେ କେନ୍ତା କରି ରହିପାରିବେ, କେନ୍ତା କରି ପାଞ୍ଚ ପରିବାର ଗୋଟେ ଛୋଟିଆ ଲେଟ୍ରିନ୍ ଗୋଟେ ଗୋଟେ କ୍ୱାର୍ଟର ଗୋଟେ କେନ୍ତା ରହିପାରେ, ଛୋଟ କ୍ୱାର୍ଟର ଗୋଟେ କହନ, ତାର ଗୋଟେ ବିଚାର କରାଯାଉ। ଓନ୍ଲି ସଲ୍ୟୁସନ୍ ହେଉଛି ସେଇ ଏକା ପଲିଥିନ୍ ଫଲିଥିନ୍ ଦେଇକିରି ସେ ତାର ନିଜେ ସଜାଡ଼ିକି କରିବ। ଯେତେବେଳେ ଘର ଆସିବ ତାର ଯଦି ତାଲିକାରେ ପ୍ରଥମେ ଅଛି କି ନାହିଁ ଦେଖିବାକୁ ପଡିବ, ଯଦି ନାହିଁ ତ ଆହୁରି ଦୁଇ ବର୍ଷ କ'ଣ, ଆହୁରି ଦୁଇ ବର୍ଷ ମନେ ବାଡ଼େଇଲେ ବି ହେଇପାରିବନି। ଘରଟେ ଲାଗି କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ମାଗୁଥିବାର ଅଭିଯୋଗ ହେଉଛେ। ଆର୍ କେତେ ଦିନ ଗଲେ ଟିକେ ଲାଲ ଘର ପାଇବେ? ସରକାରଙ୍କର ଆବାସ ଯୋଜନାର ଲାଭ ତ ଗରିବ ପରିବାର ଉଠେଇ ନେଇ ପାରବାର, ତାହେଲେ ଆବାସ ଯୋଜନା କାହାର ଲାଗି? ନୂଆପଡ଼ା ଖରିଆରନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।